ଆଜି ହେଉଛି ପବିତ୍ର ଜାଗର। ଏହି ଜାଗରରେ ଅନେକ ଲୋକମାନେ ଅନେକ କଥା କରିଥାନ୍ତି, କିଏ ରୁଦ୍ରାଭିଷେକ ତ କିଏ ଶିବଙ୍କ ମୁଣ୍ଡରେ ପାଣି ଢାଳିଥାଏ। ତେବେ ଏଥିରୁ ମଧ୍ୟ ବାଦ ପଡ଼ିନାହାନ୍ତି ଓଡ଼ିଆର ଚର୍ଚ୍ଚିତ ଯୋଡ଼ି ଗୁନଗୁନ ଏବଂ ତାଙ୍କ ସ୍ୱାମୀ। ତେବେ ନିକଟରେ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ ଗୁନଗୁନ ଏବଂ ତାଙ୍କ ବୟଫ୍ରେଣ୍ଡ। ତେବେ ଗୁନଗୁନ ଆଜି ତାଙ୍କ ସ୍ୱାମୀଙ୍କ ସହ ନଜର ଆସିଛନ୍ତି ଶିବ ମନ୍ଦିରରେ। ବିବାହର ପ୍ରଥମ ଥର ପାଇଁ ଜାଗର ପାଳିଛନ୍ତି ଉପବାସ ରହି ଗୁନଗୁନ ଏବଂ ଏଥିରେ ସ୍ୱାମୀଙ୍କ ଏବଂ ଭାଇଙ୍କ ସହ ସେ ରୁଦ୍ରାଭିଷେକ କରୁଥିବାର ମଧ୍ୟ ନଜର ଆସିଛନ୍ତି। ସାଙ୍ଗରେ ଶାଶୁ ସହିତ ସ୍ୱାମୀ ଏବଂ ନିଜ ଭାଇ ଥିବାର ନଜର ଆସିଛନ୍ତି। ତେବେ ଗୁନଗୁନ ଓଡ଼ିଆ ଚଳଚ୍ଚିତ୍ର ଜଗତରେ ବେଶ୍ ଜଣାଶୁଣା ନାଁଟିଏ, କାହିଁକିନା ସେ ଆଙ୍କରିଂ ସହିତ ଅନେକ ଚଳଚ୍ଚିତ୍ରରେ ହିରୋଇନ୍ ଭାବେ ମଧ୍ୟ ନଜର ଆସିଥିଲେ। ଗପସପ ୱିଥ୍ ଗୁନଗୁନରେ ଲୋକମାନେ ତାଙ୍କୁ ବେଶ୍ ପସନ୍ଦ କରିଥିଲେ। ଗୁନଗୁନ ଆଜି ନିଜ ସ୍ୱାମୀଙ୍କ ସହିତ ପ୍ରଥମଥର ପାଇଁ ବିବାହ ପରେ ଉଜାଗର ରହି ଉପବାସ ରହି ନଜର ଆସିଛନ୍ତି ଶିବ ମନ୍ଦିରରେ ଏବଂ ସେ ଆଜି ସ୍ୱାମୀଙ୍କ ପାଇଁ ଶିବରାତ୍ରି ପାଳନ କରିଥିବାର ମଧ୍ୟ ଶୁଣିବାକୁ ମିଳିଛି। ତେବେ ଗୁନଗୁନ ଏବଂ ତାଙ୍କ ଯୋଡ଼ି କେମିତି ଲାଗୁଛି ଆମକୁ କମେଣ୍ଟ ମାଧ୍ୟମରେ ମତାମତ ଦେଇ ଜଣାଇବେ ଏବଂ ଆମ ଟିମ୍ ତରଫରୁ ଆପଣମାନଙ୍କୁ ଆଗୁଆ ମହାଶିବରାତ୍ରିର ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ଆପଣଙ୍କ ଦିନଟି ମଙ୍ଗଳମୟ ହେଉ ଏବଂ ଖୁସିରେ ହେଉ। Thank you.